ଚାଲନ୍ତୁ ଆଜି ବୁଲିଯିବା ଘୋଡ଼ାହାଡ଼ ଡ୍ୟାମ୍। ଏଠି ଗୋଟେ ସୁନ୍ଦର ପାର୍କ ଅଛି। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍, ଘୋଡ଼ାହାଡ଼ ଡ୍ୟାମ୍ ପାର୍କ ଦେଖିପାରୁଥିବେ ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ହାରି। ଦେଖିପାରୁଥିବେ ଏହା ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବୁଲିଯିବା। ଦେଖନ୍ତୁ ଏଇଠି ହନୁମାନଜୀଙ୍କର ବହୁତ ବଡ଼ ମୂର୍ତ୍ତିଟିଏ ମଧ୍ୟ କରାଯାଇଛି, ଯାହାକି ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ବସିବା ପାଇଁ ବି ସିଟ୍ କରାଯାଇଛି, ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ ଏଇଠି ବହୁତ ଗୁଡ଼ିଏ ପକ୍ଷୀର ମଧ୍ୟ ମୂର୍ତ୍ତି କରାଯାଇଛି। ଯେହେତୁ ଏଠି ଛୋଟ ଛୋଟ ଗଛ ଗୁଡ଼ା ବୋଧେ ଏବେ ଲଗେଇଛନ୍ତି, ଆପଣମାନେ ଆସିଲା ବେଳକୁ ଫୁଲ ଫୁଟି ଯାଇଥିବଣି। ଦେଖନ୍ତୁ ବହୁତ ଗୁଡ଼ିଏ ହରିଣ ବି ଅଛନ୍ତି, ମାନେ ସତ ହରିଣ ନୁହେଁ, ଏଗୁଡ଼ା ମୂର୍ତ୍ତି ଗୁଡ଼ାକ ଦେଖିପାରୁଛନ୍ତି। ସେ ଉପରେ ଯେଉଁ ଦେଖାଯାଉଛି ସେଇଟା ହେଉଛି ଡ୍ୟାମ୍, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କଦଳୀ ଗଛ ବି ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟିଏ, ନିଶ୍ଚିତ ମାନେ ଆପଣମାନେ ବୁଲିବାକୁ ଆସନ୍ତୁ। ଦେଖନ୍ତୁ ବହୁତ ଗୁଡ଼ିଏ ଆସିଛନ୍ତି ଲୋକ ବୁଲିବାକୁ। ଇଏ କ'ଣ, ଇଏ ମୟୂର ପରି ଦେଖାଯାଉଛି? ହଁ ଦେଖାଯାଉଛି ନୁହେଁ, ଇଏ ମୟୂର ହିଁ। ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି ପାଖରୁ ବହୁତ ସୁନ୍ଦର ଦେଖାଯାଉଛି। ହାତୀ ମଧ୍ୟ ଅଛି, ହାତୀ ଛୁଆଟିଏ ବି ତା ସହିତ ଅଛି। ଓରିଜିନାଲ୍ ଭାବି ନିଅନ୍ତୁ ନାହିଁ, ଏଗୁଡ଼ା ସବୁ ମୂର୍ତ୍ତି ଗୁଡ଼ାକ। ଆପଣମାନେ ପାଖକୁ ଏଇଠି ଯେବେ ବୁଲିବାକୁ ଆସିବେ ତାହେଲେ ଦେଖିପାରିବେ ଏସବୁ। ଦେଖିପାରୁଥିବେ ଏଇଟା ଗୋଟେ ପଥର, ମାନେ ପଥରଟା ଦେଖନ୍ତୁ କେମିତି ବଢ଼ିଆ ଆର୍ଟ କରୁଛନ୍ତି। ଦେଖିପାରୁଥିବେ ଏହା ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୁଁ ତ ଉପରକୁ ଆସି ସାରିଲିଣି, ତଳର ଭିଉ କେତେ ବଢ଼ିଆ ଦେଖାଯାଉଛି। ଏହା ହେଉଛି ଗୋଡ଼ାହାଡ଼ ଡ୍ୟାମ୍ର ପାଣି। ଦେଖନ୍ତୁ ସନ୍ଧ୍ୟା ବି ହେଇ ଆସିଲାଣି, ଘରକୁ ଯିବାର ବି ସମୟ ଆସିଲାଣି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏବେ ତ ବହୁତ ଗୁଡ଼ିଏ କମ୍ ପାଣି ଅଛି, ଦେଖ ବହୁତ ଶୁଖିଯାଇଛି। ଏଗୁଡ଼ା ସବୁ ପାଣି ଫୁଲ୍ ଥିଲା, ଏଇ ପାର୍କ ମଧ୍ୟ ହେଇନଥିଲା, ଏବେ ନୂଆରେ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ। ଦେଖିପାରୁଥିବେ ଦେଖନ୍ତୁ ଏଇଠି ହେଉଛି 6ଟି ଗେଟ୍ ଅଛି ଘୋଡ଼ାହାଡ଼ ଡ୍ୟାମ୍ର। ଦେଖିପାରୁଥିବେ 6ଟି ଗେଟ୍ ଅଛି, ପାଣି ଯାହାକି ବହୁତ କମ୍ ଅଛି ଏବେ। ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଫୁଲ ଅଛି, ବହୁତ ଗୁଡ଼ିଏ ଫୁଲ ମଧ୍ୟ ଲଗେଇଛନ୍ତି। ଆପଣମାନଙ୍କୁ ମୁଁ ପୁଣି ଥରେ ତଳର ଭିଉ ଦେଖେଇ ଦେଉଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏଇ ଜାଗାଟିକୁ।